ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, ଯାହାର ନାଁ ହେଉଛି ବ୍ଲଗ୍ସ ୱିଥ୍ ଲୋନି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ସେ ରେସିପିଟି କ'ଣ, ଚାଲନ୍ତୁ ଦେଖିବା। ଚାଲନ୍ତୁ, ଆଜି କଦଳୀ ମଞ୍ଜାରେ ଗୋଟେ ବରା ବନାଇବା। ପ୍ରଥମେ କଦଳୀ ମଞ୍ଜାକୁ ନେଇ ଆସିବେ, ତାକୁ ଭଲସେ ସଫା କରିକି ଚୁନ ଚୁନ କରିକି କାଟିଦେବେ। ସେଥିରେ କିଛି ଲୁଣ, ହଳଦୀ, ସୋରିଷର ପେଷ୍ଟ ଓ ସେଥିରେ ଦୁଇଟି ଆଳୁ ଓ କିଛି ପାଣି ଦେଇକି ତାକୁ ସିଟି ଦୁଇରୁ ତିନୋଟି ଦେଇକି ଗ୍ୟାସ୍ରେ ବସାଇ ଦେବେ। ଯେତେବେଳେ ଆପଣଙ୍କର ସିଟି ଆସିଯିବ, ତାପରେ ସିଝା ହୋଇଥିବା ଆଳୁକୁ ଚୋପା ଛଡ଼ାଇକି ସେଥିରେ ଆଉ କିଛି ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଓ ଚାଉଳ ଗୁଣ୍ଡକୁ ମିଶାଇକି ଭଲସେ ତାକୁ ଚକୁଡ଼ି ଦେବେ। ଲାଷ୍ଟରେ 2 ଚାମଚ ବେସନ ଦେଇକି ତାକୁ ଆଉଥରେ ଭଲସେ ଚକୁଡ଼ି ଦେବେ। ଭଲସେ ହାତରେ ସ୍ମାସ୍ କରିକି ଚକୁଟିବେ, ଯେମିତି ଆଳୁ ଗୋଟେ ଗୋଟେ ହେଇକି ନ ରହିବ। କଦଳୀ ମଞ୍ଜାର ସେପ୍ ଅନୁସାରେ ଆଳୁ ଯଦି ଗୋଟା ରହିଯିବ, ଦେନ୍ ବରା ଭଲ ହେବନି। ଦେନ୍ ସେଥିରେ କିଛି କଞ୍ଚା ଲଙ୍କା ଓ ଧନିଆ ପତ୍ରକୁ ଆଡ଼୍ କରିକି ତାକୁ ଭଲସେ ମିଶାଇ ଦେବେ। ଏବେ ଚାଲନ୍ତୁ, ଆମେ ଗୋଟେ ତାୱାରେ କିଛି ତେଲ ଗରମ କରିବା। ତେଲ ଗରମ ହେଇସାରିଲା ପରେ ଚକଟା ହୋଇଥିବା କଦଳୀ ମଞ୍ଜାକୁ ହାତରେ ନେଇକି ବରା ସେପ୍ର ଗୋଟି ଗୋଟି କରିକି ସେ ତେଲରେ ଛାଡ଼ିବେ। ଏବେ ଦେଖନ୍ତୁ, ବରା ଗୁଡ଼ିକ ଗୋଟେ ସାଇଡ଼୍ ପୁରା ହେଇଗଲାଣି। ତାକୁ ପଲଟେଇ ଦେବେ ଆଣ୍ଡ ଟିକେ ଚାପି ଚାପି ଦେବେ। ଦେଖନ୍ତୁ, ସବୁତକ ଏମିତି ଗୋଟି ଗୋଟି କରିକି ଓଲଟେଇ ଦେବେ। ଆଣ୍ଡ ଘରେ ଆପଣ ନିଶ୍ଚିତ ଏ ରେସିପିଟିକୁ ଟ୍ରାଏ କରନ୍ତୁ। ଆମେ ଓଡ଼ିଆ ଘରର ହେଲେ ବି ସବୁ ଜିନିଷକୁ ଆମେ ଜାଣିନଥାନ୍ତି। ଥରେ ଏଇ ରେସିପିଟି ଟ୍ରାଏ କରନ୍ତୁ। କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଭିଉଅର୍ସ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ।